ମୁମ୍ବାଇର ଗରିବ ବସ୍ତିରୁ ଆମେରିକା ଫୁଲ ବିକାଳି ପାଠ ପଢ଼ିବେ ବିଦେଶରେ ଆମେରିକାର ଦୁଇ ଦୁଇଟି ୟୁନିଭର୍ସିଟିରୁ ଡକରା ଏହି କାହାଣୀର ନାୟିକା ସରିତା ସରିତାର ଅର୍ଥ ନଦୀ ଯାହା ଅଟକି ଯାଏନି କେଉଁଠି ନିଜ ନାମକୁ ସାର୍ଥକ କରିଦେଇଛନ୍ତି 28 ବର୍ଷିଆ ସରିତା ମୁମ୍ବାଇର ଗରିବ ବସ୍ତିରେ ତାଙ୍କ ଜନ୍ମ ଅଭାବ ଅନଟନ କେବେ ବି ତାଙ୍କ ପରିବାରର ପିଛା ଛାଡ଼ିନି ବାପା ଶିଶୁ ଶ୍ରମିକ ଭାବେ ଉତ୍ତରପ୍ରଦେଶର ଜୋନପୁରରୁ ମୁମ୍ବାଇ ପଳାଇ ଆସିଥିଲେ ଗୋଟିଏ ବଖରା ଚାଳ ଘରେ ବଞ୍ଚନ୍ତି ତାଙ୍କ ପରିବାରର 6 ପ୍ରାଣୀ ତଥାପି ପାଠ ପଢ଼ିବା ପାଇଁ ସରିତାଙ୍କର ଥିଲା ଅମାପ ଆଗ୍ରହ ରାସ୍ତା କଡ଼ରେ ଫୁଲ ବିକ୍ରି କରି ନିଜ ପାଠପଢ଼ା ଓ ପରିବାର ପାଇଁ ରୋଜଗାର ଯୋଗାଡ଼ କରୁଥିଲେ ସେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସରିତାଙ୍କ ଜୀବନ କଟିଥିଲା ମୁମ୍ବାଇର ବସ୍ତିରେ ଜୀବନର ସବୁ ବାଧା ବିଘ୍ନକୁ ଖାତିର ନ କରି ସରିତା ଚଳାଇଥିଲେ ପାଠପଢ଼ା ଏଣ୍ଟ୍ରାନ୍ସ କ୍ଲିୟର କରି ସେ ଆଡମିସନ୍ ପାଇଲେ ଦିଲ୍ଲୀର ପ୍ରତିଷ୍ଠିତ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଏଇଠି ଅଟକି ଯାଇନଥିଲା ତାଙ୍କ ବିଦ୍ୟା ଗ୍ରହଣ ଅଭିଯାନ ତାଙ୍କ ଉଚ୍ଚ ଶିକ୍ଷା ସ୍ୱପ୍ନର ସରିତା ମାଡ଼ି ଚାଲିଥିଲା ଆଗକୁ ଆଗକୁ ଏବେ ଆମେରିକାର 2 ବିଶ୍ୱବିଦ୍ୟାଳୟ ତାଙ୍କୁ ଉଚ୍ଚ ଶିକ୍ଷା ପାଇଁ ଚୟନ କରିଛନ୍ତି ଏଗୁଡ଼ିକ ହେଉଛନ୍ତି ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଓ ୟୁନିଭର୍ସିଟି ଅଫ୍ ୱାଶିଂଟନ୍ ଯେଉଁଠି ପଢ଼ିବା ପାଇଁ ସାରା ବିଶ୍ୱର ଛାତ୍ରଛାତ୍ରୀ ସ୍ୱପ୍ନ ଦେଖନ୍ତି ଆମେରିକାରେ ପଢ଼ିବା ପାଇଁ ଅର୍ଥର ଅଭାବ ହେବ ନାହିଁ ସରିତାଙ୍କର ଦକ୍ଷତା ଏବଂ ଶିକ୍ଷାଗତ ଯୋଗ୍ୟତା ଆଧାରରେ ତାଙ୍କୁ ଆମେରିକାର ସବୁଠାରୁ ପ୍ରତିଷ୍ଠିତ ଫେଲୋସିପ୍ ମଧ୍ୟରୁ ଅନ୍ୟତମ ଚାନ୍ସେଲର ଫେଲୋସିପ୍ ମିଳିଛି କଠିନ ପରିଶ୍ରମ ଏବଂ ନିଷ୍ଠା ହେଉଛି ସରିତାଙ୍କର ସଫଳତାର ମଙ୍ଗ ତାଙ୍କ ଜୀବନ ସଂଘର୍ଷର କାହାଣୀ ଏବେ ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍